Hey guys, good morning. First time ମୁଁ यूट्यूब चैनल खोलीଛି ସେଥିପାଇଁ ଫାଷ୍ଟ ଟାଇମ୍ ବ୍ଲଗ୍ କେମିତି ବ୍ଲଗ୍ କରାଯାଏ ମୁଁ ବି ଜାଣିନି। ଫାଷ୍ଟ ଟାଇମ୍ ଯଦି କେହି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ ତଳେ, ସେ ଫଳରେ ମୁଁ ଭିଡ଼ିଓ ବନେଇବି ସେ ଟାଇପ୍ର। ଆଉ କେମିତି ବି ଏଡ଼ିଟ୍ କରାଯାଏ ମୁଁ ବି ଜାଣିନି। ଫାଷ୍ଟ ଟାଇମ୍ ଆରମ୍ଭ କରିଛି, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ବ୍ଲଗର ୱିଥ୍ ଶଶି ଚ୍ୟାନେଲ୍ ମୋର, ସେଇ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସପୋର୍ଟ ଦେଖାନ୍ତୁ, ଆମେ ବି ଟିକେ ଅନ୍ୟ। ତ ଆଜି ଆମେ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଚାଲନ୍ତୁ ଆଜିର ଦିନଟା କେମିତି ଯାଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଏବେ ତ ଫାଷ୍ଟ ଅଫ୍ ଅଲ୍ ମୁଁ ମାଆକୁ ଧରିକି ଗୁଣପୁର ଯିବାର ଅଛି। ଗୁଣପୁରରେ ମୋର କିଛି କାମ ଅଛି, ସେଇଠି କିଛିଟା କାମ ସରେଇକି ମୁଁ ଆପଣଙ୍କୁ ସେଇଠିକାର ବି ଦେଖେଇବି କିଛିଟା ଭିଉ। ତ ଚାଲନ୍ତୁ ଏବେ ଆମେ ବାହାରିବା, ମୁଁ ଟିକେ ଫ୍ରେଶ୍ ହେଇଯିବି ଆଉ ବାହାରିବା। ଚାଲନ୍ତୁ। ଏଇଟା ହେଲା କିଛିଟା ଭିଉ। ଦେଖନ୍ତୁ, ମଝିରେ ମୁଁ ଭିଡ଼ିଓ ସ୍କିପ୍ କରିଦେଇଥିଲି କାହିଁକିନା ରାସ୍ତା ଟିକେ ଖରାପ ଥିଲା ସେଥିପାଇଁ। तो फाइनाली हम पहुँच गलु गुणपुर। यहाँ माँ जाऊँगी ऑफिस को, एपटे अच्छे से ऑफिस साथ जाऊँ आ बाहर वेट कर। चलो देखिए आम भीतर कौन हो। तो गाइस पूरा बहुत जोर रे पूरा वाट लगिला खरा को। तो लगे थे ऑफिस से आउ तुमको बैक कैमेरा कर देखो गुणपुर मार्केटा केमती अच्छे। तो देखो गुणपुर मार्केट यहाँ आम ये पाखे अच्छु प्राय गोटे ऊपर टॉप अच्छे। देखो गाड़ी गुड़ा जाऊँ
ଏଇଟା ଏପଟଟା ମାର୍କେଟ ବିଲ୍ଡିଂ ଉପରେ ପୁରା ଦେଖନ୍ତୁ। ତ ଗାଇସ୍ ଏଇଟା ହେଲା ଗୁଣପୁରର ଯେଉଁ ପଟେ ଏଇଟା ହେଲା ସେଇଠୁକାର ଭିୟୁ। ଏ ଦେଖନ୍ତୁ ସେଇଟା ହେଲା ପରିବା ବଗିଚା କେତେ ସୁନ୍ଦର ଅଛି ଦେଖନ୍ତୁ ତ ସେଇଟା ଏଇଠି ଏଇଟା ଏ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ ଏଇଠି ଗୋଟେ ଜିନିଷ ମୁଁ ଦେଖେଇବି। କେତେ ଲେଖା ମାନେ ଯାହା ବି ଖୋଜିବ ସେଇଠି ତାହା ମିଳିବ। ବାଉଁଶରେ ତିଆରି ଯେଉଁଟା କୁକୁଡ଼ାମାନଙ୍କୁ ଗୋଡ଼େଇବାଟା ହଉ କିମ୍ବା ଆଉ କ'ଣ ସେଇଠି ଅଛି ମୁଁ ବି ଜାଣିନି। ଗୁଲି ଏଗୁଡ଼ା ସବୁ ସେଇଠି ଆଭେଲେବଲ୍ ମିଳୁଛି। କାଲି ପିଓର ବାଉଁଶ ନା ପ୍ଲାଷ୍ଟିକ୍ ନା କିଛି ନାହିଁ ସେଠି ଓନ୍ଲି ପୁରା ବାଉଁଶରେ ହିଁ ତିଆରି ହୋଇଥାଏ। ତ ଚାଲନ୍ତୁ ଆମେ ମାଆଙ୍କୁ ୱେଟ୍ କରିବା। ମା ଆସିଲା ପରେ ମିଶିକିନା ଯିବା ଘରକୁ। ତ ସେତିକି ଟାଇମ୍ରେ ଯିବା।